ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ ଦେଖି ଆନନ୍ଦ ନର ନାରୀ ପଡ଼ିଲା ରାଜପଥେ ହୁରି ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚ୍ଚାଟେ ବୃକ୍ଷ ଅଟ୍ଟାଳିଆ ରହନ୍ତି ପିଢ଼ାରେ ଉଠିକେ ଦେଖନ୍ତି ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ ଲଳିତ ଗତି ଦିବ୍ୟ ବେଶ ରଙ୍ଗ ଧର ମନ୍ଦ ହାସ ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ ମଥୁରା ପୁର ନାରୀଙ୍କର ଉତ୍ସବ ହୋଇଲା ଅପାର ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମ କେ ପାଇବ ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ ଏମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା କଟକେ ଦେଖିଣ ପଚାରିଲେ ହରିକେ ଯାଏ ବାଦ୍ୟନାଦ କରି ଲୋକେ ବୋଇଲେ ରଜକ ଅଟଇ କଂସର ସେବକ ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ ଆଗେ ଓଗାଳି ହଳଧର ପୁଏ ବେଢ଼ିଲେ ଧାତିକାର ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମ ରାଶି ନୀଳ ଧବଳ ଦେହ ଚାହ ଆମ୍ଭ ଉଚିତେ ବସ୍ତ୍ର ଦିଅ ରଜକ ଛଦ୍ର ମରେ କାଲ ନ ଶୁଣେ ରାମକୃଷ୍ଣ ବୋଲ ପୁଣି ଚାଲଇ ପହଲାଇ ଆଗେ ହୋଇଲେ ଭାବଗ୍ରାହୀ ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା ଦଇବେ ରାଜାର ସେବକ ସ୍ୱଭାବେ ରଜକ ମୂରୁଖ ବୋଲଇ ପରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉଥାଅ ଗାଈ କଂସ ଯେ ଅଛଇ ଅଣାଇ ଆଜ ମାରିବ ବେନି ଭାଇ ହୋଇବ ଦଶ ଦିଗେ ବଳି ଶୁଣି କୋପିଲେ ବନମାଳି ଚାପଡ଼େ ମାରି ବାମକର ଛେଦିଲେ ରଜକର ଶିର ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା ଥିଲା ଯେ କଂସ ବେଶକାରୀ ବେଗେ ମିଳିଲା ଗସରି ବୋଲଇ ଶିରେ କର ଦେଇ ରାଜାର ଗନ୍ତାଇତ ମୁହିଁ ବୋଇଲା ପିନ୍ଧାଇ ବିରଙ୍ଗେ କାଛେଣି ନାନା ପରିଭଙ୍ଗେ ଶୁଣି ସାନନ୍ଦ ଗୋପୀନାଥେ ବସନ ଦେଲେ ତାର ହସ୍ତେ ତକ୍ଷଣେ ପିନ୍ଧାଇଲା କାଛି ରାମ ଗୋବିନ୍ଦେ ବଳ ଆଞ୍ଛି ଗୋବିନ୍ଦ ଗନ୍ତାଇତେ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସମ୍ପଦ ହେଉ ତୋ ଅନେକ ବହୁତ ପୁତ୍ର ନାତି ଦେଖ ବଳ ତୋହର ଦେହେ ହେଉ ମୋହର ପାଦେ ଚିତ୍ତ ଥାଉ ଅନ୍ତେ ପଶିବୁ ମୋର ଦେହେ କହି ଚଳିଲେ ଦେବରାଏ ଚଳନ୍ତି ମଥୁରାଏ ହେରି ଗୋପାଳ ପୋଏ ରାମ ହରି ସୁଦାମ ନାମେ ମାଳାକାର କୃଷ୍ଣ ମିଳିଲେ ତାର ଘର ନାନା କୁସୁମେ ପରିମଳ ପବନ ବହଇ ଶୀତଳ ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ କୋମଳ ଗଭୀର ବଚନ ସୁଦାମା ଶୁଣି ତୋ ସମନ ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ ବୋଲଇ ଧନ୍ୟ ମୋର ଜନ୍ମ ପବିତ୍ର ହୋଇଲା ଜୀବନ ପବିତ୍ର ହୋଇଲା ମୋ କୂଳ ଦେଖିଲି ପ୍ରଭୁ ଆଦିମୂଳ ଏମନ୍ତ ବୋଲି ତୋ ସମନେ ପଶିଲା ପଣା ଭୁବନେ ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁଅଛି ଶୋଭା କୃଷ୍ଣ ନିକଟେ ଦେଲା ନେଇ ରାମ ଦେଖନ୍ତି ତାଟ ଫେଇ ରାମ ଗୋବିନ୍ଦ ବେନି ଭାଇ ତାଟ ଘେନିଲେ ମାଳ ଦୁଇ ସୁଦାମ ଚାହିଁ ଆନନ୍ଦେ ଲମ୍ବାଇ ରାମ କୃଷ୍ଣ ହୃଦେ ଚୂଳେ ବାନ୍ଧିଲେ ବେନି ଗଭା ଦିଶନ୍ତି ରାମ କୃଷ୍ଣ ଶୋଭା ତ୍ରିମୁଣ୍ଡି ଗଭା ଶିରେ ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି ସୁଦାମ ମୁଖ ଚାହିଁ ହରି ବୋଲନ୍ତି ରାମ କର ଧରି ବର ତୁ ମାଗ ତୋ ସମନେ ଭକତି କଲୁ ଯେତେ ମନେ ମାଳି ବୋଲଇ ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର ମାଳି ବୋଲଇ ଯୋଡ଼ି କର ସର୍ବ ସମ୍ପଦ ଅଟୁ ହରି ଭକତି ଦିଅ ତୁ ବିଚାରି ସର୍ବ
সম্পদ অটু হরি ভকতি দিয় তু বিচারি মোর সম্পদে কার্য নাই শুনিমা প্রভু ভাবগ্রাহী মারি গোলই যোড়ি কর শুনিমা প্রভু দামোদর মারি গোলই যোড়ি কর তোর ভকত যেতে জনে সে বিবি তাহাঙ্ক চরণে তোর ভকত যেতে জনে সে বিবি তাহাঙ্ক চরণে প্রাণী কি হেউ মোর দয়া ও নাথ দিয় মতে হা মারি গোলই যোড়ি কর শুনিমা প্রভু দামোদর মারি গোলই যোড়ি কর কহই দাস জগন্নাথ গোবিন্দ মথুরার পথ ভকত জনে শুনি এহা খণ্ডিবে ঘোর জড় মায়া এণে হরিঙ্কি ধ্যান কর ভবসাগরু পার इति श्रीमद्भागवते महापुराणे दशमस्कन्धे रामकृष्ण मथुरा प्रवेशो नाम चतुश्चत्वारिंशोऽध्यायः। शुक उवाच कहन्ति शुक ब्रह्म ऋषि शुण राजन कुरुवंशी सेठारु गले बनमाली देखन्ति पुरजने मिली चालन्ते प्रभु देव राजा बाटरे मिलिला कुबुजा सुगंध पेड़ी घेनी काके चालई पथे तिनी बांके कृष्ण मिलिले तार पाखे बोलंती किस तोर काखे चंदन प्राय कबासई काहाकू देबू एहा नेई कह तोहर नाम किस दिशुचु हेमंत भविष्य काहार पत्नी तू बोलाऊ पिठी रे तिनी कुज बहु कि कर्मे होइलु हेमंत भय न करी कह सत्य कुबुजा कृष्ण बोल शुणी कहे अमीय रसवाणी जहा तू पचारिलु स्वामी सकल भूते अंतर्जामी तू अटु जगत सुंदर दासी मुई तोहर कंसर अटईनी जोगी करईच तू सम लागी स्वामी तो नय मोर नाही जन्म कुबुजा अटई विरूप देखी मोर शोभा केही नहिले मोते विभा तो रूप देखी मोर मन निर्मल होइला नयन राजार गंध ए अटई तुम्भ दुहिंकी ए जोगाई हेमंत बोली गंध फेई लेपिला कृष्ण अंगे नेई नाभिरु शिर जाए बोली आनंदे देला हुड़ हुड़ी दया सागर दामोदर धइले कुबुजार कर बेनी चरणे पाद देई ओष्ठरे अंगुली लगाई अळप करी देले टेकी पोए हसंती ताहा देखी लागन्ते चक्रधर कर तक्षणे होइला सुंदर तातिनी कुज केणे गला रूपेण अनंग मोहिला कुबुजा निज रूप चाही कृष्णंकु देखी विचारई तो अनादि विश्वकर्मा जगते नाही ता उपमा हे तो अनादि विश्वकर्मा जगते नाही ता उपमा
ଗୋପ କୁମରଙ୍କୁ ଅନାଇ ବୋଇଲେ କୁବୁଜି ରୁହାଇ ଆମ୍ଭେ ଗୋଥିଲୁ ଗୋପପୁରୀ ରାଜା ଅଣାଇ ଅଛି ଧରି କାଲି ଭେଟିବୁ ନୃପବର ଛାମୁରେ ଦେଇ ଘୃତ ସର ମେଲାଣି ଦେଲେ କଂସରାଏ ସଙ୍ଗେ ନଥିବେ ଗୋପ ପୋଏ ଏବେ ଅଛନ୍ତି ସଙ୍ଗେ ଯେତେ ଦଣ୍ଡେ ନ ଛାଣନ୍ତି ମୋତେ ମୋହର ଜ୍ୟେଷ୍ଠ ହଳଧର ଦେଖ ଏ ଧରିଛନ୍ତି କର ରାଜା ମେଲାଣି ଘେନି ଶିରେ ଆଙ୍କୁ ପେଶି ଗୋପପୁରେ ନିଶ୍ଚୟ ଯିବି ତୋର ଘର ସଙ୍ଗେ ନଥିବେ ହଳଧର ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ ଉତ୍ତରୀ ଛାଡ଼ିଲା କୁବୁଜା କୃଷ୍ଣ ବୋଇଲେ ଘରେ ଯାଜା ଗୋବିନ୍ଦ ପାଦେ ଚିତ୍ତ ଥୋଇ କୁବୁଜା ଗଲା ତୋଷ ହୋଇ ଗୋବିନ୍ଦ ଜାନ୍ତେ ଆଗ ସରି ପଡ଼ିଲା ଧନୁ ଘରେ ହୁରି ବାଟେ ଯେ ଥିଲେ ବଣିଜାରେ ପସରା ଘେନି ଯେ ଯାହାରେ ରାମ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ଚର୍ମ ଆଖି କାମିନୀ ଯନ୍ତି ହୁଳହୁଳି ମିଳିଲେ ରାମ ବନମାଳି ପାହାରି ଧନୁଦ୍ୱାରେ ରହି ଭିତରେ ନଦିଅନ୍ତି ଯାଇ କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର ଆମ୍ଭେ ଦେଖିବୁ ଧନୁ ଘର ଶୁଣି ପାହାରି ପରଜ୍ୱଳି ରାମ କୃଷ୍ଣକୁ ଦିଅନ୍ତି ଗାଳି ଆମ୍ଭର ପାଇଁଟି ଉତ୍ସବ ହସି ବୋଲନ୍ତି ପଦ୍ମନାଭ ପାହାରି ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ହଳଧର ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମ କରେ ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବୋଇଲେ ଗୁଣ ଦେବା ଧନୁରେ ଅଛି କେତେ ବଳ ଗୁଣ ଘେନିଲେ ନନ୍ଦବାଳ ଧନୁ ହୋଇଲା ବେନି ଖଣ୍ଡ ଶବଦ କଲା ପରଚଣ୍ଡ ଶୁଭିଲା ବ୍ରହ୍ମଲୋକ ଯାଏ ହଂସ ପାଇଲା ମନେ ଭଏ ପାହାରି ଥିଲେ ଯେ ପଳାଇ ଅଇଲେ ଧନୁ ଭଗ୍ନ ଚାହିଁ ମାରନ୍ତି ନାନା ଶସ୍ତ୍ର ଘେନି ଚହଳେ କମ୍ପଇ ମେଦିନୀ ଦେଖି ଧାଇଲେ ହଳଧର ଭାଜିଲା ଧନୁ ଘେନି କର ବୁଲାଇ ପିଟିଲେ କୋପରେ ପାହାରି ଗଲେ ଯମପୁରେ ରାଜାର ଯେତେ ବଳ ଥିଲେ ରାମର ହସ୍ତେ ପ୍ରାଣ ଦେଲେ ଗୋବିନ୍ଦ ହୋଇଲେ ବାହାର ଗୋପ କୁମରେ ହଳଧର ଦେଖିଲେ ରବି ଅସ୍ତ ଗଲା ହସି ବୋଲନ୍ତି ନନ୍ଦବଳା ଚାଲ ଯିବା ନିଜ ସ୍ଥାନ କାଲି ସେ ରାଜା ଦର୍ଶନ ଏମନ୍ତ ବୋଲି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ ରଜନୀ ହୋଇଲା ଅପାର ଶୁଣ ରାଜାର ବିଚାର ଧନୁର ଭଗ୍ନ କଥା ଶୁଣି କୃଷ୍ଣର କର୍ମ ମନେ ଗୁଣି ନିଦ୍ରା ନ ମାଳଇ ନୟନେ ଭାଳଇ ଅତି ଭୟ ମନେ ପୁଣି କ୍ଷଣକେ ନିଦ୍ରା ମୋହି ସଭଏ ପୁଣି ଚିଆଇ ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ ମରଣ ହେତୁଙ୍କର ଚିହ୍ନ ଏମନ୍ତେ ପାହିଲା ରଜନୀ କଂସ ଭାଳଇ ଭୟ ଘେନି ଯେମନ୍ତ ଦେଖିଲି ସ୍ୱପନ ନିଶ୍ଚୟ ହୋଇଲା ମରଣ ଉଦେ ହୋଇଲେ ଦିନକର କଂସ ହିଁ ହୋଇଲା ବାହାର ରଙ୍ଗ ସଭାରେ ବିଜେ କଲା ରାଜାମାନଙ୍କୁ ଅଣାଇଲା ଆପणे ମଞ୍ଚାରେ ବସିଲା ଦୂତଙ୍କୁ ରାଇ ଆଜ୍ଞା ଦେଲା ବେଗରେ ଯାଅ ମଧୁବନ ରାମକୃଷ୍ଣଙ୍କୁ ଧରି ଆଣ କଂସର ଆଜ୍ଞା ଘେନି ଶିରେ ଦୂତେ ଚଳିଲେ ଧାତିକାରେ ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ ସେ ରାମ କୃଷ୍ଣର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ କୃଷ୍ଣ ଚରଣେ ମନ ଦେଇ ସଂସାର ଉତ୍ତର ଏହା ଗାଇ ଏଣେ ହୋଇବ ଭଉ ପାର ତାରିବେ ଦେବ ଦାମୋଦର ଦୟା ସାଗର ରାମ ହରି ବିପଦୁ ଧରିବେ ଉଦ୍ଧରି ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ମଲ୍ଲରଙ୍ଗ ଉପବର୍ଣ୍ଣନମ୍ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟः ଶୁକ ଉବାଚ ବୋଲନ୍ତି ଶୁକ ମୁନିବର ସାନନ୍ଦେ ଶୁଣ କୁରୁବୀର ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତମାନେ ନିକଟେ ଦୂତଙ୍କୁ ରୁହାଇ ସ୍ନାନ କଲେ ବେନି ଭାଇ ଭୋଜନ କଲେ ଦୁଧସର ଆନନ୍ଦେ ନାନା ଉପହାର ଗୋପାଳ ପୋଏ ସଜ ହୋଇ ମଧ୍ୟ ବିଜୟ ବେନି ଭାଇ ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଯୁଥେ ଯୁଥେ ଏକ ଆରେକେ ସଜ ହୋଇ କାମିନୀ ଗଣେଛନ୍ତି ଧାଇଁ ସକଳେ ଘର ଦ୍ୱାର ଛାଡ଼ି ଧାମନ୍ତି ରାଜପଥ ମାଡ଼ି
ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ସଧେ ଆଗେ ଧାମନ୍ତି ବଳବନ୍ତ ଗହଳ ମଥୁରାର ପଥ ରାମ ଗୋବିନ୍ଦ ଗୋପ ବାଳେ ମିଳିଲେ କଂସ ରଙ୍ଗ ଦ୍ୱାରେ ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇ ଅଛି ସଜ କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକ୍ରୋଶୀ ଗଜ ବଳବନ୍ତ ଦ୍ୱାର ଆବୋରିଲା ବହନ ମାରିବା ପ୍ରାୟ କୋପ ମନ ହସ୍ତି ଟିପଇ ପାଦ ଲଇ ଦେଖି ଗୋବିନ୍ଦ ଆଗ ହୋଇ ବୋଇଲେ ଆଡ଼ ହୁଅ ଭାଇ ମାହୁନ୍ତ ଶୁଣି ନ ଶୁଣଇ ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା ହସ୍ତିର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର କୃଷ୍ଣଙ୍କୁ ଦେଖି ଗଜ ଧାଇଁ କାଳ ଦେବତା ପ୍ରାୟ ହୋଇ ପବନୁ ବେଗେ ଧାଇଁ ଖରେ ଶୁଣ୍ଢ ପିଟିଲା କୃଷ୍ଣ ଶିରେ କେଶ ଧଇଲା ଧାତିକାର ଛଡ଼ାଇ ଗଲେ ଦାମୋଦର ଗୋବିନ୍ଦ ମାୟା ଯୋଗ ବଳେ ରହିଲା ହସ୍ତି ପେଟ ତଳେ ହସ୍ତିର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି ଲାଙ୍ଗୁଳ ଛାଡ଼ି ଅତି ଖରେ ଆଗ ହୋଇଲେ ରୋଷ ଭରେ ଚାପୁଡ଼େ ମାରି ହସ୍ତି ମୁଣ୍ଡେ କୃଷ୍ଣ ପଳାନ୍ତି ରାଜଦାଣ୍ଡେ ପ୍ରଚଣ୍ଡ କୋପେ ଖରତର ଦେଖି ଧାଇଁଲା କରିବର ପାଦର ଘାଏ ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁଖ ମାଡ଼ି ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ ବୋଲେ ମାର ମାର କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତ ଆଣି ନୀଳଜୀ ମୁତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି ଡାକନ୍ତି ତୋଳି ବେନି କର ହସ୍ତିରେ ସମ୍ଭାଳ ତୋର ଦେଖିଛ କି ତ ନର ନାରୀ ଚାପୁଡ଼େ ମାଇଲେ ମୁରାରି ପଛେ ଯେ ଥିଲେ ହଳଧର ହସ୍ତିକି ମାଇଲେ ପୟର ଗୋବିନ୍ଦ ଯୋଗ ମାୟା ବଳେ ଘୁରାଇ ପକାଇଲେ ତଳେ ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦେ ପଶିଲା ଚରଣ ଦେଇ ଗଜ ମୁଣ୍ଡେ ଦନ୍ତ ଧଇଲେ ଭୁଜ ଦଣ୍ଡେ ବେଗେ ଉପାଡ଼ି ବେନି କରେ ପିଟିଲେ ମାହୁନ୍ତ ଉପରେ ମାହୁନ୍ତ ପ୍ରାଣ ବେଗେ ଗଲା ଜୀବନ ଗୋବିନ୍ଦେ ପଶିଲା ରାମ ଗୋବିନ୍ଦ ବେନି ଭାଇ କନ୍ଧେ ଘେନିଲେ ଦନ୍ତ ଦୁଇ ରୁଧିର ଭୂଷଣ ଶରୀର ଧୂଳିରେ ଝାଳ ଜର ଜର ମୁଖ ପଙ୍କଜେ ଝାଳ ଶୋଭା କିଅ ବା ପଟାନ୍ତର ଦେବା ଗୋପକୁ ମରେ ଛନ୍ତି ବେଢ଼ି ପଶିଲେ ରଙ୍ଗ ଦ୍ୱାର ଫେଡ଼ି କନ୍ଧେ ପକାଇ ଗଜ ଦନ୍ତ ମିଳିଲେ ରାମ ଗୋପୀନାଥ କଂସ ଚାହିଁଲା ବେନି ଭାଇ ଭଏ କମ୍ପଇ ତାର ଦେଇ ଗଜ ମାହୁନ୍ତ ଦ୍ୱାରେ ମାରି ଦନ୍ତ ଅଛନ୍ତି କରେ ଧରି ନିଶ୍ଚୟ ମରଣ ହୋଇଲା ଏମନ୍ତ ମନେ ବିଚାରିଲା ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ ଦେହରେ ଘଷି ରଙ୍ଗ ମାଟି ଲଲାଟେ ଗୁଞ୍ଜରାର ପାଟି ଏକ ଆରକେ ବାହୁ ବଳେ ମାଲ ବିନ୍ଧାଣ କୁତୁହଳେ ବାଳକ କାଳୁ ସାଧୁ ଅଛ ଏବେ ତ ପ୍ରତ୍ୟକ୍ଷ ଦିଶୁଛ ତେଣୁ ତୁମ୍ଭର ସଙ୍ଗେ ଆମ୍ଭେ ବିନ୍ଧାଣ କରିବା ଆରମ୍ଭେ ମାଲଙ୍କ ଟାଣ କଥା ଶୁଣି କହନ୍ତି ପ୍ରଭୁ ଚକ୍ରପାଣି ସ୍ୱଭାବେ ଆମ୍ଭେ ବନ ଲୋକ ନ ଜାଣୁ ଯୁଦ୍ଧ କୌତୁକ ତୁମ୍ଭର ତୁଲେ ଯୁଦ୍ଧ କାହିଁ ଏ କଥା ଉଚିତ ନୁହଇ ଅଧର୍ମ ହୋଇବଟି ଭଲେ ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ ସଭାକୁ ହୋଇବ ଧିକ୍କାର ତା ଶୁଣି ହସଇ ଚାଣୁର ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ତ୍ରିଭୁବନେ ଏମନ୍ତ ନ କହନା ଆର ମୁଷ୍ଟିକ ବୋଲେ ଧର ଧର ଅଧର କାମୁଡ଼ି ଚାଣୁର ବୋଇଲା ରାମକୁ ତୁ ଧର କୃଷ୍ଣର ତୁଲେ ଯୁଦ୍ଧ ମୋର ଏ ଯେ ବୋଲାଇ ବଳିଆର ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମୁଡ଼ଇ କହି ଦାସ ଜଗନ୍ନାଥ ଚାଣୁର ଧରି ଗୋପୀନାଥ ମୁଷ୍ଟିକ ରାମଙ୍କୁ ଧଇଲା ସେଠାରେ ମନ ମୋ ରହିଲା ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ କୁବଳୟା ପୀଡ଼ବଧୋ ନାମ ଷଟ୍ଚତ୍ୱାରିଂଶୋऽଧ୍ୟାୟ। ଶୁକ ଉବାଚ
ଶୁଣ ରାଜନ ବୀର ରସ କଂସ ଯେ ହୋଇଲା ହରସ ରାମ ମୁଷ୍ଟିକ ଧରା ଧରି ଚାଣୁର ସଙ୍ଗେ ନର ହରି ହସ୍ତ ଚରଣ ଛନ୍ଦା ଛନ୍ଦି ଗଜକୁ ଜେହ୍ନେ ଗଜ ବାନ୍ଧି ଏକ ଆର କେବଳି ଆର ମୁଷ୍ଟି କି ମୁଷ୍ଟି ପଡ଼ି ତାଳ ଦେହୁ ଗଳଇ ଶ୍ରମ ଝାଳ କେ ପଡ଼େ ଉପରେ କେ ତଳ ଦେଖି ବୋଲନ୍ତି ନର ନାରୀ ଅନ୍ୟାୟ କଲା ଦଣ୍ଡଧାରୀ ବାଳକ ରାମ କୃଷ୍ଣ ଦୁଇ ମାଲଙ୍କ ସଙ୍ଗ ତେଜୁଝାଇ କେମନ୍ତେ ଦେଖୁଅଛି ଏହା ହୃଦୟରେ ନ ବସଇ ଦୟା ଏମନ୍ତ ବୋଲୁ ବୋଲୁ ଜନେ କୋପ ବସିଲା କୃଷ୍ଣ ମନେ ମଞ୍ଚାରେ ବସି ତାତ ମାତ ତାଡ଼ନ୍ତି ନିଜ ଶିରେ ହସ୍ତ ମନୁଷ୍ୟ ମଣି କଲେ ଭ୍ରାନ୍ତି ପୁତ୍ରଙ୍କ ବଳ ନ ଜାଣନ୍ତି ମାଲଙ୍କ ତୁଲେ ବେନି ବାଳେ ଯୁଦ୍ଧ କରନ୍ତି କୁତୁହଳେ କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାଣୁର କାୟ ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଲି ଚାଣୁର କର କୃଷ୍ଣ ଧରି ବୁଲାଇ ଅନ୍ତରାଳ କରି ଭୂମିରେ ପାଡ଼ିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ ଇନ୍ଦ୍ରଧ୍ୱଜର ପ୍ରାୟ ପଡ଼ି ଗୋବିନ୍ଦ କଲେ ସିଂହ ରଡ଼ି ଉଠିଲେ ଚାଣୁର ଉପରେ ଅଳପ କେଶ ଧରି କରେ କୃଷ୍ଣଙ୍କୁ ଚାହିଁ ବଳରାମ ଦେହେ ବସିଲା ଗରୁତମ ବଜ୍ରମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ ମୁଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ ଦେଖିଣ ଉଗ୍ରସେନ ବଳା ବାଦ୍ୟ ଶବଦରୁ ହାଇଲା କୋପେ ବୋଲଇ ଶିର ଝୁଣି କରେ ଖଡ଼ଗ ଚିଘେନି ଭୃତ୍ୟଙ୍କୁ ବୋଲଇ ବଚନ ମାରରେ ଗୋପପୁର ଜନ ରାମକୃଷ୍ଣଙ୍କୁ ଧରି ନିଅ ତାଙ୍କ ମରଣ ଦେଖାଅ ଶିର ଛେଦିବ ଏହାଙ୍କର ତେବେ ସେ ଶତ୍ରୁ ଯିବେ ମୋର ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ନେଇ ବେଗେ ଏମନ୍ତ କଂସ ମୁଖୁ ଶୁଣି କୋପେ ଚାହିଁଲେ ଚକ୍ରପାଣି ବୋଇଲେ ପ୍ରଳାପ ଉତ୍ତର କେତେରେ କହୁଛୁ ଅସୁର ଜୀବନ ଯିବାର ନିକଟ କିମ୍ପା ତୁ ହେଉ ଛଟପଟ ଯେତେ ଦିନକୁ ଥିଲା ଯୋଗ ଅମୂଲ୍ୟ ରତ୍ନ କଲୁ ଭୋଗ ଈଶ୍ୱର ନିନ୍ଦିଲୁ ପାପିଷ୍ଟ ତହିଁର ଫଳେ ମୃତ୍ୟୁ କଷ୍ଟ କଂସର ମର୍ମ କଥା ମାନ କହି ଚଳିଲେ ଭଗବାନ କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଦେବତା ଗଣ ଥିଲେ ଦେଖି କରନ୍ତି ଜୟ ଜୟ ଅବନି ହୋଇଲା ନିର୍ଭୟ କୃଷ୍ଣଙ୍କୁ ଦେଖି କଂସ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି ଉଞ୍ଚାଇ ଗୋବିନ୍ଦ ଉପରେ ଡେଇଁ ପଡ଼ନ୍ତେ ରୋଷ ଭରେ ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣ କରେ ଅସୁର ନ ପାରିଲା ଚଳି କୃଷ୍ଣଙ୍କୁ ଚାହିଁଲା ନିରଳି ଚକ୍ଷୁର ବାଟେ ପ୍ରାଣ ଗଲା କୃଷ୍ଣର ଶରୀରେ ପଶିଲା କଂସକୁ ଧରି ବାମ କରେ ଗୋବିନ୍ଦ ମଞ୍ଚାର ଉପରେ ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲେ ରଙ୍ଗସଭା ତଳେ କଂସ ଉପରେ ଦାମୋଦର ଅବନି ଦିଶିଲା ସୁନ୍ଦର ଦେଖି ସାନନ୍ଦ ପୁର ଜନ ମଥୁରା ନାରୀଙ୍କର ମନ ଆକାଶ କୁସୁମ ବରସି ନିର୍ମଳ ଦଶ ଦିଗ ଦିଶି ଜୟ ଶବଦ ଶୂନ୍ୟ ପୁରୀ ନୃତ୍ୟ କରନ୍ତି ଅପସରି ଗୀତ ବିନୋଦେ ବିଦ୍ୟାଧର ଦୁନ୍ଦୁଭି ବାଜଇ ସୁସ୍ୱର ଦେହେ ପଶିଲା କଂସରାୟ ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ ନିର୍ମଳ ଯୋଗୀ କି ଦୁର୍ଲଭ କଂସକୁ ହୋଇଲା ସୁଲଭ କଂସର ଅଷ୍ଟ ଭ୍ରାତ ଥିଲେ ମିଳିଲେ ରାମ କୃଷ୍ଣ ତୁଲେ କଙ୍କନ୍ୟଗ୍ରୋଧ ଆଦି କରି ଧାଇଲେ ଖଡ଼ଗ ଭାରି ଦେଖି ଧାଇଲେ ହଳଧର ବୁଲାଇ ଲହର ମୁଷଳ ସିଂହ ଯେସନେ ଗଜ ଯୁଥେ ପିଟନ୍ତି ଅତି ବଳବନ୍ତେ ଶସ୍ତ୍ରକୁ ଶସ୍ତ୍ର ପଡ଼ି ତାଳନ ପାରି ଘୁଞ୍ଚିଲେ ସକଳ ରାମର ବଜ୍ରଦଣ୍ଡ ଘାଏ ପଡ଼ିଲେ ଇନ୍ଦୁମତି ପୋଏ ଗତ ଜୀବନ ଅଷ୍ଟବୀର ମୁଖରୁ ଗଳଇ ରୁଧିର କଂସର ଅଷ୍ଟଭ୍ରାତା ମୂଳେ ଯେତେ କାମିନୀ ପୁରେ ଥିଲେ ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ ମୁଣ୍ଡ ହୃଦଏ କର ତାଡ଼ି ଗଡ଼ନ୍ତି ମହି ତଳେ ପଡ଼ି ଭୋନାଥ ପ୍ରିୟ ମହିପତି ଅନାଥ ହୋଇଲୁ ଯୁବତୀ ଭୋନାଥ ମରଣେ ତୋର ମଥୁରା ନଦୀ ସେ ସୁନ୍ଦର
ବ୍ରହ୍ମାଣ୍ଡ ଠାକୁର ଶ୍ରୀହରି ତାହାର ହୋଇଲୁ ବୈରୀ ତାହାର ସଙ୍ଗେ ବାଦ କଲୁ ଅକାଳେ ପ୍ରାଣ ହରାଇଲୁ ତାର ମହିମା ତୁ ନ ଜାଣି ଦ୍ରୋହ ଚିନ୍ତିଲୁ ଚକ୍ର ପାଣି ମରିବା ଉଚିତ ତୋହର ଅନାଥ କଲୁ ମଧୁପୁର କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ ଛାଡ଼ିଲେ କଂସେ କୋପ ମନ ଦୟା ସାଗର ଭଗବାନ ରାଜକାମିନୀ ମଧ୍ୟ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇଁ ଲୋକ ବେଭାରେ ନରହରି ଲୋଚନୁ ବହେ ଅଶ୍ରୁବାରି କାନ୍ଦନ୍ତି ମାଇଙ୍କର ମେଳେ ଗୋବିନ୍ଦ ମାୟା ଯୋଗ ବଳେ ବୋଲନ୍ତି ମୋର କର୍ମ ମନ୍ଦ ଦୈବ କରିଅଛି ଛନ୍ଦ ମଞ୍ଚାରୁ ପଡ଼ି ମାମୁଁ ମଲା ମୋତେ ତ ଦୈବ ରଖିଲା ମୋହର କର୍ମେ ନାହିଁ ଭୋଗ ରାଜା ଭଣ ଯାପଣେ ଯୋଗ ଅରଜି ଥିଲି ଯାହା ପୂର୍ବେ ଫଳିଲା ମୋତେ ଆସି ଏବେ ମାୟା ସଂସାରେ ମୋତେ ଜନ୍ମ ମରଣ ବେନି ପଥେ ପ୍ରାଣୀ ହୁଅନ୍ତି ଆତ ଜାତ କର୍ମର ଫଳେ ସେ ପ୍ରାପତ ତୁମ୍ଭେ ଗୋ ଅର୍ଜି ଅଛ ଯାହା ଅବଶ୍ୟ ଭୁଞ୍ଜିବଟି ତାହା ଏମନ୍ତ ବୋଲି ଭଗବାନ ମୋହିଲେ ମାଇଙ୍କର ମନ ରାମ ଗୋବିନ୍ଦ ବେନି ଭାଇ ପିତା ମାତାଙ୍କ ପାଶେ ଯାଇ କଷ୍ଟ ଦେଖିଣ ତାହାଙ୍କର ନୟନୁ ବହେ ଅଶ୍ରୁ ଜଳ ମଞ୍ଚା ଉପରେ କୃଷ୍ଣ ରାମ ପୟର ଦେଖି ଶୋକ ମନ ଚରଣୁ ବନ୍ଧନ ଫେଡ଼ାଇ ପିତା ମାତାଙ୍କ ମୁଖ ଚାହିଁ ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ ଦେଖି ଚକିତ ତାତ ମାତ ପୟର ଘୁଞ୍ଚାଇ ତୁରିତ ମନେ ଜାଣିଲେ ଅବହେଳେ ବିଷ୍ଣୁ ମୂରତି ପାଦ ତଳେ ଭୟେ କମ୍ପନ୍ତି ଥରହର ବୋଲନ୍ତି ଶରଣ ତୋହର ବୋଲନ୍ତି ସୁଖ ମୁନିବର ଜାଣିଲେ ପ୍ରଭୁ ଦାମୋଦର ବଳଦେବଙ୍କୁ ଅନାଇଲେ ବୋଇଲେ ଜ୍ଞାନ ଏ ପାଇଲେ ଆମ୍ଭଙ୍କୁ ଚିହ୍ନିଲେ ଏ ଆଜ କେମନ୍ତେ ହେବ ଦେବ କାର୍ଯ୍ୟ ଏମନ୍ତ ବୋଲି ବିଚାରିଲେ ବିଷ୍ଣୁ ମାୟାକୁ ପ୍ରକାଶିଲେ ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ ଏଣେ ନିବେଶୀ କୃଷ୍ଣେ ମନ ଶରଣ ପଶ ଭଗବାନ ବୁଢ଼ୀ ନ ମର ଭବ ଜଳେ କୃଷ୍ଣ ସୁମରି ଉଠ କୂଳେ ସୁଜନେ ନ ଧର ମୋ ଦୋଷ କହି ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ कंसवधो नाम सप्तचत्वारिंशोऽध्यायः। सिंहासनच्युत कंसर पिता उग्रसेन को मथुरार सिंहासन अर्पण करी लीलामय श्रीकृष्ण तांकर मथुरा लीला समाप्त कले। ओम नमो भगवते वासुदेवाय। गोविंद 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 पदु गळुछि मकरंद से मकरंद पान करी हेळे तरिले ब्रज नारी से ब्रज नारीଙ୍କ पयरे चित्त मोरहु निरंतरे चित्त मो निरंतरे रहु हा कृष्ण बोली जीव जाऊ हा कृष्ण बोली जाऊ।